ନ୍ୟୁଜ୍ 27 ଓଡ଼ିଶା ପରିବାର ପକ୍ଷରୁ ନବନିର୍ବାଚିତ ସମସ୍ତ ସାଂସଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି ନ୍ୟୁଜ୍ 27 ଓଡ଼ିଶା ପରିବାର। ଦେଖନ୍ତୁ କିଏ କେଉଁ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର 61 ଲୋକସଭା ଆସନରୁ ବିଜେଡ଼ି 12, ବିଜେପି 8ଟିରେ ଏବଂ କଂଗ୍ରେସ ଗୋଟିଏ ଆସନରୁ ବିଜୟ ଲାଭ କରିଛି। ଆସିକା ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥିନୀ ପ୍ରମିଳା ବିଷୋଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅନିତା ଶୁଭଦର୍ଶିନୀଙ୍କୁ 2,04,707 ଭୋଟ ବ୍ୟବଧାନ ପରାସ୍ତ କରି ଆସିକା ଲୋକସଭା ନିମନ୍ତେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ପ୍ରମିଳା ରାଜନୀତିରେ ପାଦ ଦେବା ତାଙ୍କ ଜୀବନରେ ଏହା ପ୍ରଥମ, ଅଥଚ ଓଡ଼ିଶାର ଅନ୍ୟ ପୁରୁଖା ନେତା ବା ନେତ୍ରୀମାନଙ୍କ ଠାରୁ ସର୍ବାଧିକ ଭୋଟ ପାଇଥିବାରୁ ଏହା ଓଡ଼ିଶା ଇତିହାସରେ ଏକ ବିରଳ ହୋଇ ରହିବ ବୋଲି ସାଧାରଣ ମତ ପ୍ରକାଶ ପାଉଛି। ବଲାଙ୍ଗୀର ଲୋକସଭା ଆସନରୁ ବିଜେପି ପ୍ରାର୍ଥିନୀ ସଙ୍ଗୀତା ସିଂହଦେଓ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ କଳିକେଶ ସିଂହଦେଓଙ୍କୁ 19,516 ଭୋଟ ବ୍ୟବଧାନରେ ପରାସ୍ତ କରି ବଲାଙ୍ଗୀର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବରଗଡ଼ ଲୋକସଭା ଆସନରେ କେନ୍ଦ୍ରର ଶାସନାଧୀନ ବିଜେପି ଦଳର ସୁରେଶ ପୂଜାରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡ଼ିର ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ 63,939 ଭୋଟରେ ପରାସ୍ତ କରି ବରଗଡ଼ ଲୋକସଭା ଆସନ ପାଇଁ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ପ୍ରାର୍ଥୀ ଅନୁପ ପଟ୍ଟନାୟକଙ୍କୁ 23,839 ଭୋଟ ବ୍ୟବଧାନରେ ପରାସ୍ତ କରି ଭୁବନେଶ୍ୱର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଭୃଗୁ ବକ୍ସି ପାତ୍ରଙ୍କୁ 94,844 ଭୋଟ ବ୍ୟବଧାନରେ ପରାସ୍ତ କରି ବ୍ରହ୍ମପୁର ଲୋକସଭା ନିମନ୍ତେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ସାହୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ରାଜନୀତିରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ରାଜନୈତିକ ଜୀବନରେ କଂଗ୍ରେସ ଅମଳରେ ସାଂସଦ ଓ ମନ୍ତ୍ରୀ ମଧ୍ୟ ରହିଥିଲେ। କଟକ ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ 1,21,101 ଭୋଟ ବ୍ୟବଧାନରେ ପରାସ୍ତ କରି କଟକ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଢେଙ୍କାନାଳ ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ମହେଶ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ 35,412 ଭୋଟ ବ୍ୟବଧାନରେ ପରାସ୍ତ କରି ଢେଙ୍କାନାଳ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କେଉଁଝର ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅନନ୍ତ ନାୟକଙ୍କୁ 6,203 ଭୋଟ ବ୍ୟବଧାନରେ ପରାସ୍ତ କରି କେଉଁଝର ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ବିଧାନସଭାକୁ ନିର୍ବାଚିତ ସମସ୍ତ ପ୍ରାର୍ଥୀମାନଙ୍କ ମଧ୍ୟରୁ ଇନ୍ଦ୍ରାଣୀ ମୁର୍ମୁ କନିଷ୍ଠ ଅଟନ୍ତି। ଜଗତସିଂହପୁର ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ 2,61,655 ଭୋଟ ବ୍ୟବଧାନରେ ପରାସ୍ତ କରି ଜଗତସିଂହପୁର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଯାଜପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅମୀୟ ମଲ୍ଲିକଙ୍କୁ 1,01,693 ଭୋଟ ବ୍ୟବଧାନରେ ପରାସ୍ତ କରି ଯାଜପୁର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କଳାହାଣ୍ଡି ଲୋକସଭା ଆସନରେ କେନ୍ଦ୍ରର ଶାସନାଧୀନ ବିଜେପି ଦଳର ବସନ୍ତ ପଣ୍ଡା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡ଼ିର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ 26,814 ଭୋଟରେ ପରାସ୍ତ କରି କଳାହାଣ୍ଡି ଲୋକସଭା ପାଇଁ ନିର୍ବାଚିତ ହୋଇଛନ୍ତି। କନ୍ଧମାଳ ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଖାରବେଳ ସ୍ୱାଇଙ୍କୁ 1,04,216 ଭୋଟ ବ୍ୟବଧାନରେ ପରାସ୍ତ କରି କନ୍ଧମାଳ ଲୋକସଭା ଆସନ ନିମନ୍ତେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଖାରବେଳ ସ୍ୱାଇଁ ଚୌକି ଲଭରେ ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ରାଜନୀତି ଜୀବନରେ ଏହା ଥିଲା ତାଙ୍କର ଶୋଚନୀୟ ପରାଜୟ। ରାଜନୀତିରେ ତାଙ୍କର ଅନେକ ଅଭିଜ୍ଞତା ରହିଥିବା ଜଣାଯାଇଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି
ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ 1,52,584 ଭୋଟ ବ୍ୟବଧାନରେ ପରାସ୍ତ କରି କେନ୍ଦ୍ରାପଡ଼ା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। କୋରାପୁଟ ଲୋକସଭା ଆସନରେ ଦ୍ୱିମୁଖୀ ଲଢ଼ିଥିବାର ସମସ୍ତଙ୍କର ନଜର ଥିଲା, କିନ୍ତୁ ସୁଇପ୍ କରିଗଲା କଂଗ୍ରେସ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୌଶଲ୍ୟା ହିକକାଙ୍କୁ ପରାସ୍ତ କରି କଂଗ୍ରେସ ଦଳ ପକ୍ଷରୁ ସପ୍ତଗିରି ଉଲ୍ଲେଖା ବିଜୟ ଲାଭ କରିଛନ୍ତି। ଶ୍ରୀ ଉଲ୍ଲେଖା ପ୍ରଥମ ବ୍ୟାଟିଂରେ ପ୍ରଥମ ଛକା, ଓଡ଼ିଶାର ପ୍ରଥମ କଂଗ୍ରେସ ସଦସ୍ୟ ଭାବେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଭଦ୍ରକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ 37,803 ଭୋଟ ବ୍ୟବଧାନରେ ପରାସ୍ତ କରି ଭଦ୍ରକ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ମୟୂରଭଞ୍ଜ ଲୋକସଭା ଆସନରୁ ବିଜେପି ଦଳ ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଦେବାଶିଷ ମାରାଣ୍ଡିଙ୍କୁ 25,256 ଭୋଟ ବ୍ୟବଧାନରେ ପରାସ୍ତ କରି ମୟୂରଭଞ୍ଜ ଲୋକସଭା ଆସନକୁ ନିର୍ବାଚିତ ହୋଇଛନ୍ତି। ପୁରୀ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କୁ 11,714 ଭୋଟ ବ୍ୟବଧାନରେ ପରାସ୍ତ କରି ପୁରୀ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବାଲେଶ୍ୱର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ନିକଟତମ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ 12,956 ଭୋଟ ବ୍ୟବଧାନ ପରାସ୍ତ କରି ବାଲେଶ୍ୱର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଦୁଇଟି ଜାତୀୟ ଦଳ ବିଜେପି ଓ କଂଗ୍ରେସକୁ ଧରାଶାୟୀ କରି ବିଜେଡିର ରମେଶ ଚନ୍ଦ୍ର ମାଝୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ପ୍ରଦୀପ କୁମାର ମାଝୀଙ୍କୁ 41,634 ଭୋଟରେ ପରାସ୍ତ କରି ଶ୍ରୀ ରମେଶ ଚନ୍ଦ୍ର ମାଝୀ ନବରଙ୍ଗପୁର ଲୋକସଭା ଆସନରୁ ବିଜୟ ଲାଭ କରିଛନ୍ତି। 2019 ସାଧାରଣ ନିର୍ବାଚନ ବେଳେ ସମ୍ବଲପୁର ଲୋକସଭା ଆସନରେ ବିଜେପି ଦଳ ପକ୍ଷରୁ ନୀତିଶ ଗଙ୍ଗଦେବ ନିର୍ବାଚନ ଲଢ଼ି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ନଳିନୀ ପ୍ରଧାନଙ୍କୁ 9,162 ଭୋଟରେ ପରାସ୍ତ କରି ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ କେନ୍ଦ୍ରରେ ଶାସନାଧୀନ ବିଜେପି ଦଳର ମନ୍ତ୍ରୀ ଶ୍ରୀ ଜୁଏଲ ଅରାମ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ଦଳର ପ୍ରାର୍ଥିନୀ ସୁନିତା ବିଶ୍ୱାଳଙ୍କୁ 2,23,065 ଭୋଟରେ ପରାସ୍ତ କରି ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଜୁଏଲ ଅରାମ ଲଗାତାର ଦ୍ୱିତୀୟ ଥର ପାଇଁ ଏହି କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି। ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, News 27 ଓଡ଼ିଶା। Thanks for watching the news, News 27 Odisha.